ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ପ୍ରୀତି, ମୋର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ମୋର କ'ଣ ପାଇଁ କେଜାଣି ପଖାଳ ଖାଇବା ପାଇଁ ଟିକେ ମୁଡ଼୍ ହେଲା। ଆଉ ପଖାଳ ଖାଇବାକୁ ଯେତେବେଳେ ମୁଡ଼୍ ହେଇଛି, ଆଉ ବିନା ଦଳା ଚକଟାରେ କ'ଣ ପଖାଳ କଂସା ଉଡ଼ିବ କହିଲେ? ସେଥିଲାଗି ମୁଁ ଆଜି ଭାବିନେଲି ଯେ ଟମାଟୋ ଟିକେ ତେଲରେ କଡ଼େଇ ଦେଇକିନା ତାକୁ ଧନିଆ ପତ୍ର ଆଉ କଞ୍ଚା ଲଙ୍କା ସହିତ ଟିକେ ଚକଟି ଦେଲେ, ଆଃ, କାହିଁ କହୁଛନ୍ତି? ମୋତେ ତ ଭାରି ଭଲ ଲାଗେ ଧନିଆ ପତ୍ର, କଞ୍ଚା ଲଙ୍କା, ଟମାଟୋ, ତାକୁ ତାର କମ୍ବିନେସନ୍ଟା। ମୁଁ ଯେତେବେଳେ ବି ପଖାଳ ଖାଏ, ତାକୁ ହିଁ ଚକଡ଼ିକି ହିଁ ଖାଏ ପଖାଳ। ଏବେ ପଖାଳ କଂସା ରେଡ଼ି ହେଇଗଲା। ତ ଏବେ ତେଲରେ ଟମାଟୋ ବି ଗଡ଼େଇ ଦେଲି। ଏବେ ଟମାଟୋ ଆଉ ଧନିଆ ପତ୍ର, କଞ୍ଚା ଲଙ୍କାକୁ ଭଲ ଭାବରେ ପୁରା ମିକ୍ସ କରିକି ଟିକେ ଦଳା ଚକଡ଼ା କରିଦେବା। ତ ମୁଁ ପଖାଳ ସବୁବେଳେ ପ୍ରାୟ ବେଶୀ ଖାଏନି। ବେଳେବେଳେ ଯେତେବେଳେ ଇଚ୍ଛା ହୁଏ, ସେଥିଲାଗି ମୁଁ ଟମାଟୋ ହରିଆ କିଛି ଚକଡ଼ା ଚକଡ଼ି କରିକି ପଖାଳ ଖାଏ। ଆଉ ଆପଣମାନେ କ'ଣ ସବୁବେଳେ ପଖାଳ ଖାଆନ୍ତି ନା ବେଳେବେଳେ ଖାଆନ୍ତି ମୋ ଭଳିଆ? ନିହାତି ମୋତେ କମେଣ୍ଟ କରି ଜଣାଇବେ। ଆଉ ଆପଣ ପଖାଳ ସହିତ ଚକଡ଼ା ଚକଡ଼ି ଖାଆନ୍ତି ନା ଭଜା ଖାଇବାକୁ ଭଲ ପାଆନ୍ତି? ମୁଁ ଏ ପଖାଳ, ଭଜା ଆଉ ମିକ୍ସଚର୍ ଆଉ ଟମାଟୋ ଚକଡ଼ା, ଏବେ ପୁରା କଂସା ଉଡ଼ିଲା ଆଉ।